আজই অক্টোবর দুই

ସର୍ବଧର୍ମ ପ୍ରାର୍ଥନାର ଆୟୋଜନ କରାଯାଇଛି ଅଠରଶହ ଅଣସ୍ତରି ମସିହାରେ ଗୁଜୁରାଟ ଓ ପୋର ବନ୍ଦରରେ ଜନ୍ମଗ୍ରହଣ କରିଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବ୍ରିଟିଶ ଅଧୀନକୁ ଭାରତକୁ ମୁକ୍ତ କରିବା ଲାଗି ଯେଉଁ ଅହିଂସା ଅସ୍ତ୍ର ପ୍ରୟୋଗ କରିଥିଲେ ଗାନ୍ଧିଜୀ ଆଜିର ସମାଜରେ ମଧ୍ୟ ତାର ପ୍ରାସଙ୍ଗିକତା ରହିଛି ସତ୍ୟ ଓ ଅହିଂସାକୁ ନେଇ ସର୍ବଦା ବାପୁଙ୍କ ବିଚାର ସାରା ବିଶ୍ୱରେ ମାର୍ଗଦର୍ଶନ କରିବା ସହ ପ୍ରେରଣା ଦେଇଥାଏ ତାଙ୍କର ସେହି ବିଚାରକୁ ନେଇ ଅକ୍ଟୋବର ଦୁଇ ତାରିଖ ଦିନଟିକୁ ସାରା ବିଶ୍ୱରେ ଅନ୍ତରାଷ୍ଟ୍ରୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି ମହାତ୍ମା ଗାନ୍ଧୀଙ୍କ ବିଚାରଧାରା ତାଙ୍କୁ ସାରା ବିଶ୍ୱରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛି ସେହିପରି ଆଜି ମଧ୍ୟ ଭାରତରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ତଥା ଶାନ୍ତି ଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ ଉଣେଇଶହ ଚାରି ମସିହା ଆଜିର ଏହି ଦିନରେ ଉତ୍ତରପ୍ରଦେଶ ବାରାଣସୀର ରାମନଗରରେ ଜନ୍ମ ନେଇଥିଲେ ଏହି ମହାନ ରାଷ୍ଟ୍ରନେତା ଲବଣ ସତ୍ୟାଗ୍ରହ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ କାରାବରଣ କରିଥିଲେ ଭାରତରତ୍ନ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟ ଯବାନ ଜୟ କିଷାନର ନାରା ଆଜି ଭାରତୀୟ ଜନମାନସକୁ ପ୍ରଭାବିତ କରୁଛି शास्त्री समाधिपीठ विजय मध्य प्रधानमन्त्री नरेन्द्र मोदी समेत अनेक मान्यगण व्यक्ति प्रमुख श्रद्धाञ्जली अर्पण गरिन्छ ଆଜିର ଏହି ଦିନରେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଯେଭଳି ଭାବେ ଅହିଂସାର ଅସ୍ତ୍ର ପ୍ରୟୋଗ କରିଥିଲେ ଗାନ୍ଧିଜୀ ବ୍ରିଟିଶ ଅଧୀନରୁ ଅଧୀନରୁ ଭାରତକୁ ମୁକ୍ତ କରିବା ଲାଗି ଆଜି ମଧ୍ୟ କେଉଁଠି ନା କେଉଁଠି ସମାଜରେ ମଧ୍ୟ ତା'ର ପ୍ରାସଙ୍ଗିକତା ରହିଛି ସତ୍ୟ ଆଉ ଅହିଂସାକୁ ଆଧାର କରି ଯେତେବେଳେ କି ସବୁଦିନେ କଥା ପଢ଼ିଥାଏ ନିହାତି ଭାବେ ବାପୁଙ୍କ କଥା ବିଚାରକୁ ଆସିଥାଏ ସାରା ବିଶ୍ୱରେ ମାର୍ଗଦର୍ଶନ କରିବା ସହ প্রেরণা মধ্যে আহ বেচারকই হি অক্টোবর দুই তারিখ দিনটি কু সারা বিশ্বের অন্ত্রীয় অহিংসা দিবস ভাবতে গোটে প্রকার পাাল করা যাচ্ছে এবং আজ আপনার এই চিত্র দেখিপার রাজঘাটরে কিভাবে ভাবে জনক পরে জন নেতা আসিলে এবং শ্রদ্ধাঞ্জলি অর্পণ করলে এই দৃশ্য যে আপনার দেখুছেন রাষ্ট্রপতি দ্রৌপদী মুর্মু যেতবে সেটি পৌঁছিলে সে ফুলমাড় শ্রদ্ধাঞ্জলি চিত্র এই এই চিত্র যে আপনি দেখুত বর্তমান প্রধানমন্ত্রী सुमन आ पहुँचिले श्रद्धासुमन जध्दाञ्जली एवं आजिर ए दिनको समस्ते मन पकाउँछ जातिर पिता महात्मा गान्धी आज हौ जयन्ती समय चित्त जति प्रधानमन्त्री को आसिले से श्रद्धाञ्जली अर्पण गरि